ଦିନରେ ଜାତୀୟ ସ୍ତରର ଫୁଟବଲ ଖେଳାଳି। ପରିବାର ଚଳାଇବାକୁ ସାହାରା ପାଲଟିଛି ପରିବା ଦୋକାନ। ସରକାରୀ ଓ ବେସରକାରୀ ସ୍ତରରେ ସହାୟତା ପାଇଁ ନିବେଦନ। ଦିନେ ଯିଏ 13-19 ବର୍ଷରୁ କମ୍ ବର୍ଷୀୟ ଫୁଟବଲ ମ୍ୟାଚ୍ ଖେଳି ରାଜ୍ୟ ପାଇଁ ସୁନାମ ଆଣୁଥିଲେ, ଆଜି ସେ ଦୁର୍ଦ୍ଦିନରେ ଦିନ କାଟୁଛନ୍ତି। ବାପା ଆରପାରିକୁ ଚାଲିଗଲା ପରେ ଘରେ ତିନି ଭଉଣୀ ଓ ବିଧବା ମା ମୁହଁରେ ଆହାର ଦେବା ପାଇଁ ସେ ନିଜ ଭବିଷ୍ୟତକୁ ଆଡ଼େଇ ପରିବା ବ୍ୟବସାୟକୁ ଆପଣାଇଛନ୍ତି। ମୁଁ କଣିଙ୍ଗ ଷ୍ଟାଡିୟମରେ ଖେଳୁଥିଲି ଆଉ ଫୁଟବଲ ଖେଳିକି ମଧ୍ୟ ମୁଁ ନ୍ୟାସନାଲ ଦୁଇଟା ଖେଳିଛି, ସେଥିରେ ମଧ୍ୟ ମୁଁ ଚାମ୍ପିଅନ ହୋଇକି ମଧ୍ୟ ଆସିଛି। ଆଉ ଆର୍ଥିକ ପରିସ୍ଥିତି ଯୋଗୁଁ ବାଧ୍ୟ ହୋଇକି ମୁଁ ଖେଳ ଛାଡ଼ିବା ବାଧ୍ୟ ହେଲି। ଆଉ ତା ସହିତ ଖେଳ ସାରିଲା ପରେ ସେମିତି କିଛି ପରିସ୍ଥିତି ସୁବିଧା ହେଲାନି, କ'ଣ କିଛି ଦିନ ପରେ ବାବା ମୋର ଚାଲିଗଲେ। ଚାଲିଗଲା ପରେ ଆଉ ଏବେ ଆର୍ଥିକ ପରିସ୍ଥିତି ବହୁତ ବାଧ୍ୟ ହେରା କରିବାରୁ ମୁଁ ଲାଷ୍ଟକୁ ପରିବା ବିକୁଛି। ମୁଁ ଚାହୁଁଛି ଯେ ମୋର ଏଇ ଆର୍ଥିକ ପରିସ୍ଥିତିକୁ ଟିକିଏ ସୁଧାରିବା ପାଇଁ କିଛି ମୋତେ ସାହାଯ୍ୟ ମିଳୁ, ତା ସହିତ ମୋ ସାନ ଭଉଣୀମାନଙ୍କୁ ମୁଁ କିଛି ପଢ଼େଇ ପାରେ। ମୋ ନାଁ ସୁମି, ଆଉ ମୋର ପାଠ ପଢ଼ିବାର ବହୁତ ଇଚ୍ଛା, ଆଉ ବାପା ତ ଚାଲିଗଲେ ଆଉ ଘର ଅସୁବିଧା, ଆଉ ଆମର ମା ସିଆଡ଼େ ଯାଇକି ପରିବା ହିଁ ଆଣା ହୁଏ। ମୋର ବି ବହୁତ ଇଚ୍ଛା ପାଠ ପଢ଼ିବା ପାଇଁ, ସାହାଯ୍ୟ କଲେ ଧନ୍ୟବାଦ। ଦୁର୍ଦ୍ଦିନରେ ଦିନ କାଟୁଥିବା ରିଙ୍କି ପାତ୍ରଙ୍କ ପରିବାରକୁ ମିଳୁନି ସରକାରୀ ସହାୟତା। ଗୋଟିଏ ପଟେ କ୍ରୀଡ଼ାବିତ୍ଙ୍କ ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ରିଙ୍କି ପାତ୍ର ଏସବୁରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ସରକାରୀ ସ୍ତରରେ ରିଙ୍କିଙ୍କ ପରିବାରକୁ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କି କାମ କୋଦାମ କରିପାରୁ ନାହିଁ, ନା ବଡ଼ ବୟସ ନାହିଁ, ମୁଁ ପନିପରିବା ଟିକେ ଗୁଟାଗୁଟି କରି ସାହାଯ୍ୟ କରି ଆଉ ଚଳୁଛି। ପରିସ୍ଥିତି ବହୁତ ଖରାପ, ଆଜ୍ଞା ଆପଣ ଯାହା ସାହାଯ୍ୟ ଦିଅନ୍ତୁ। ତାଙ୍କର କିଛି ଇନକମ୍ ନାହିଁ, ଆଉ ତାଙ୍କର ସେ ରିଙ୍କି ପାତ୍ର ବୋଲି ଜଣେ ପିଲା, ସିଏ ଭଲ ଖେଳୁଥିଲା, ଭଲ ପାଠ ବି ପଢ଼ୁଥିଲା, କିନ୍ତୁ ଆର୍ଥିକ ପରିସ୍ଥିତି ଏତେ ଦୁର୍ବଳ ହୋଇଗଲା ଯେ ସିଏ ଆଉ ଖେଳକୁଦ ବି କରିପାରିଲାନି କି ପାଠ ଛାଡ଼ିଦେଲା। ଚଳିବା ପାଇଁ ବହୁତ କଷ୍ଟ ହେଉଛି, ତେଣୁକରି ଯଦି ସରକାରଙ୍କ ତରଫରୁ କିଛି ବି ଆର୍ଥିକ ସହାୟତା ମିଳନ୍ତା କି ଅନ୍ୟାନ୍ୟ କିଛି ଯିଏ ବି ସଂସ୍ଥାମାନ ଅଛନ୍ତି, ଯଦି ତାଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତେ, ସିଏ ନିଶ୍ଚୟ ଉପକୃତ ହୁଅନ୍ତେ। ଯଦି କେହି ସହୃଦୟ ବ୍ୟକ୍ତି ରିଙ୍କିକୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବରଟି ହେଉଛି 9172500004280 ଏବଂ IFSC କୋଡ୍ KARB00009 17। ଏହି ଆକାଉଣ୍ଟ ମାଧ୍ୟମରେ ଆପଣ ରିଙ୍କିଙ୍କୁ ସହାୟତା ଯୋଗାଇ ପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ପଣ୍ଡାଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।